ହାଏ, ହ୍ୟାଲୋ, ନମସ୍କାର। ମୁଁ ସୋନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆ ଗୃହିଣୀକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନର୍ଥ ଇଣ୍ଡିଆନ୍ ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟାକି ଆମର ରାବିଡ଼ି ବା କ୍ଷୀରାର ରେସିପି। ଏଇଟା ବହୁତ ଟାଇମ୍ ଟେକିଂ ରେସିପି, ବଟ୍ ମୁଁ ଆଜି ଆପଣମାନଙ୍କୁ ଇନଷ୍ଟାଣ୍ଟ ରାବିଡ଼ି କରି ଦେଖେଇବି, ଯେଉଁଟାକି 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇପାରିବ ଏବଂ ବିନା କଣ୍ଡେନ୍ସଡ ମିଲ୍କରେ ମୁଁ ଏଇଟା ତିଆରି କରିବି। ତେବେ ଚାଲନ୍ତୁ ଦେଖିବା, କେତେ କମ୍ ସମୟ ଭିତରେ କେତେ ସୁନ୍ଦର ଟେଷ୍ଟି ରାବିଡ଼ି ଆମେ ତିଆରି କରିବା। ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, ନହେଲେ ଯେଉଁ କ୍ଷୀରରେ ଭଲ ସର ବସେ, ଆପଣମାନେ ସେଇଟା ବି ନେଇପାରିବେ। କିଛି ସମୟ ସିଝିଲା ପରେ ମୁଁ ଏଇଟା ଭଲ ଭାବେ ଗୋଳେଇ ନେଉଛି। କ୍ଷୀର ଅଧା ହେଇ ଆସିଲାଣି। ମୁଁ ଏବେ ଚିନି ଆଡ଼୍ କରି ନେଉଛି। ମୁଁ ଏଠି 5ରୁ 6 ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣମାନଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଆଉ କିଛି ଚିନି ଆଡ଼୍ କରିପାରିବେ। ତାପରେ ଭଲ ଭାବେ ମିକ୍ସ କରି ନେଉଛି। ନେକ୍ସଟ କିଛି ଥଣ୍ଡା କ୍ଷୀର ନେଇଛି। ଏହା ସହିତ କର୍ଣ୍ଣଫ୍ଲୋର୍ 1 ସ୍ପୁନ୍କୁ ଭଲ ଭାବେ ମିକ୍ସ କରି ନେଉଛି। 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ ଭଲ ଭାବେ ଫେଣ୍ଟି ନେବେ। ମୁଁ ଏଠି ମିକ୍ସ କରିସାରିଛି। ଏହାପରେ ଗରମ କ୍ଷୀରରେ ଆଡ଼୍ କରିଦେବି ଏ ମିକ୍ସଚରଟାକୁ। ଏଇଟା ଆଡ଼୍ କଲା ପରେ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ଏହାର କନସିଷ୍ଟେନ୍ସି ଆସ୍ତେ ଆସ୍ତେ ଥିକ୍ ହେଇ ଆସିବ। ଏହାପରେ ମୁଁ କିଛି ଗ୍ରୀନ୍ ଇଲାଇଚିକୁ ଗୁଣ୍ଡ କରି ରଖିଥିଲି, ସେଇଟା ବି ଆଡ଼୍ କରି ନେଉଛି ତା ସହିତ। ଏବଂ ଆଲମଣ୍ଡ କିଛି କାଟିକି ରଖିଥିଲି, ସେଇଟା ବି ତା ସହିତ ଆଡ଼୍ କରି ନେଉଛି ଏବଂ ଭଲ ଭାବେ ମିକ୍ସ କରି ନେଉଛି ସବୁକୁ। ଆଲମଣ୍ଡ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆଉ 5 ମିନିଟ୍ ପରେ ମୋର କନସିଷ୍ଟେନ୍ସି ଆସ୍ତେ ଆସ୍ତେ ଥିକ୍ ହେଇ ଆସୁଛି। ଏବେ ଜାଣିବି କି ମୋର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଆଉ ନ ଫୁଟେଇ ଏବେ ଗ୍ୟାସ୍ ବନ୍ଦ କରିଦେବି। ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। 3-4 ଘଣ୍ଟା ପରେ ମୁଁ କିଛି ସମୟ ପାଇଁ ଫ୍ରିଜରେ ରଖିଦେଇଥିଲି। ଏଇଟା ଥଣ୍ଡା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏଇ ରେସିପିଟିକୁ ସିଓର ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ମୋର ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।